ନମସ୍କାର। ଆଜି ଗୋଟିଏ ଆଉ ଗୋଟିଏ ଖୁସିର ଖବର, କେନ୍ଦ୍ର ସରକାର ଯେ DCGI ବର୍ତ୍ତମାନ କୋଭାକ୍ସିନ୍ ଏବଂ କୋଭିଶିଲ୍ଡ ଦୁଇଟି ଯାକ ଟୀକାକୁ ଅନୁମୋଦନ ଦେଇଛନ୍ତି ଏମର୍ଜେନ୍ସି ୟୁଜ୍ କରିବା ପାଇଁ। ଆପଣମାନେ ଜାଣିଥିବେ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୋଭାକ୍ସିନ୍ ମଧ୍ୟ ତା'ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଏବଂ ଏହା 60% ଇମ୍ୟୁନୋଜେନିସିଟି ଏହାର ଅଛି ବୋଲି କମ୍ପାନୀର ମହୋଦୟ କହିଛନ୍ତି। ଏବଂ ଆଗରୁ ଆମେ ଜାଣିଛେ କୋଭିଶିଲ୍ଡ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 90%, ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 70%, ଏହାର ଇଫେକ୍ଟିଭ ଇମ୍ୟୁନୋଜେନିସିଟି ଅଛି ବୋଲି ଆମେମାନେ ଆଗରୁ ଜାଣିଛେ। ତେଣୁ ସମ୍ଭବତଃ ଆଗତ ଦିନ ଗୁଡ଼ିକରେ, ଯେମିତି ଆପଣ ଜାଣିଛନ୍ତି, ଡ୍ରାଏ ରନ୍ ମଧ୍ୟ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ 8ଟି ଜିଲ୍ଲାରେ ଏହାର ପରୀକ୍ଷଣ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଅନେକ ଗୁଡ଼ିଏ ରାଜ୍ୟରେ ଏହାର ପରୀକ୍ଷଣ କରାହେଉଛି। ତେଣୁ ଡ୍ରାଏ ରନ୍ ମାଧ୍ୟମରେ ଏହି ଦୁଇଟି ଭ୍ୟାକ୍ସିନ୍କୁ କେମିତି ଠିକ୍ ଉପାୟରେ ଟ୍ରାନ୍ସପୋର୍ଟ କରାଯିବ, କୋଲ୍ଡ ଚେନ୍ ମେଣ୍ଟେନ୍ କରାଯିବ 2-8 ଡିଗ୍ରୀ ଭିତରେ, କେମିତି ଠିକ୍ ଉପାୟରେ ଭ୍ୟାକ୍ସିନେସନ୍ ହେବ ଏବଂ ତା'ର ତଦନୁଯାୟୀ ତା ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ହେବାର ଆଶଙ୍କା ରହିଛି, 30 ମିନିଟ୍ ତାକୁ ଅବଜରଭେସନ୍ କରି ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ ତାହା ମଧ୍ୟ ଆମେ ଅନୁଧ୍ୟାନ କରିପାରିବା। ସମ୍ଭବତଃ ଆଗତ ଦିନଗୁଡ଼ିକରେ ଏହି ଭ୍ୟାକ୍ସିନ୍କୁ ୟୁଜ୍ କରି ଆମେ ତାକୁ ଅନୁଧ୍ୟାନ କରିପାରିବା। ଆମେ ପ୍ରଥମ ପର୍ଯ୍ୟାୟରେ ଯେଉଁ 1 କୋଟି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦେଉଛେ, ତାପରେ 2 କୋଟି ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ଦିଆହେଉଛି ଏବଂ ତାପରେ ପାଖାପାଖି 30 କୋଟି ଲୋକମାନଙ୍କୁ ଯେମିତି ସ୍ଥିରୀକୃତ ହୋଇଛି, ଯାହାକୁ ଚିଠା ପ୍ରସ୍ତୁତ ହୋଇଛି ତାକୁ ଦେବା ପାଇଁ, ଏସବୁ ମାଧ୍ୟମରେ ଆମେ ସମ୍ଭବତଃ ଆଗତ ଦିନଗୁଡ଼ିକରେ ସର୍ବସାଧାରଣଙ୍କର ମାସ୍ ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ପ୍ରସ୍ତୁତ ହେବା, ଯେଉଁଟାକି ସମ୍ଭବତଃ ଆମେ ଆଶା କରିବା 2021ରେ ଆମେ ଗୋଟେ କରୋନା ମୁକ୍ତ ଭାରତ ପାଇଁ ଆମର ଏ କେନ୍ଦ୍ର ସରକାରଙ୍କ ପ୍ରୟାସ, ତା ପାଇଁ ଆମେ ଧନ୍ୟବାଦ ଦେବା। ତେଣୁ ଆପଣମାନେ ଯେଉଁ 2ଟି ଭ୍ୟାକ୍ସିନ୍ ରହିଲା, କୋଭାକ୍ସିନ୍ କିମ୍ବା କୋଭିଶିଲ୍ଡ, ଏବଂ ଆଗତ ଯେଉଁ ଭ୍ୟାକ୍ସିନ୍ ଗୁଡ଼ିକ ଯେଉଁଗୁଡ଼ିକ ଟ୍ରାଏଲ୍ର ଅନ୍ତିମ ପର୍ଯ୍ୟାୟରେ ଅଛନ୍ତି, ଜାଇକୋଭ୍ କୁହନ୍ତୁ କିମ୍ବା ଯେମିତି ଫାଇଜର୍ ମଧ୍ୟ ଇଣ୍ଡିଆରେ ତା'ର ଏମର୍ଜେନ୍ସି ୟୁଜ୍ ପାଇଁ କୁହାହେଉଛି, ଆମ ପାଖରେ ବହୁତ ଗୁଡ଼ିଏ ଅପସନ୍ ରହିବ ଏଇ ଭ୍ୟାକ୍ସିନେସନ୍ ପାଇଁ। ତେଣୁ ସମ୍ଭବତଃ ଆଗତ ଦିନଗୁଡ଼ିକରେ ଆମେ କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ଟୀକାକରଣ, ତା ଉପରେ ଅଧିକ ଗୁରୁତ୍ୱ ଦେଇପାରିବା ଏବଂ କରୋନା ମୁକ୍ତ ଭାରତ ପାଇଁ ଆମେ ଆଶା ରଖିପାରିବା।